ଆପଣମାନେ ପାଞ୍ଚଟି ମହାସାଗରର ନାମ ଜାଣିଛନ୍ତି କି? ସେଥିମଧ୍ୟରୁ ଭାରତ ମହାସାଗର ଓ ପ୍ରଶାନ୍ତ ମହାସାଗରର ମିଳନସ୍ଥଳ କେଉଁଠାରେ, ଜାଣିଛନ୍ତି କି? ଏହି ଦୁଇଟି ମହାସାଗରର, ଭାରତ ମହାସାଗର ଓ ପ୍ରଶାନ୍ତ ମହାସାଗର, ଆଲାସ୍କାଠାରେ ପରସ୍ପରକୁ ଭେଟିଛନ୍ତି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୁଇ ମହାସାଗର ମିଶିଛନ୍ତି, ହେଲେ ସେମାନଙ୍କର ଜଳ ପରସ୍ପରଠାରୁ ଅଲଗା ଅଛନ୍ତି। ସ୍କ୍ରିନ୍ରେ ଥିବା ଫଟୋକୁ ଦେଖିଲେ ଜାଣିପାରିବେ। ଦୁଇ ମହାସାଗରର ମିଳନ ସ୍ଥଳରେ ଏକ ନୀଳ ଓ ଧଳାର ଏକ ଚିତ୍ର ପରି ଦେଖାଯାଏ। କେହି କେହି ଏହାକୁ ଭଗବାନଙ୍କ ମହିମା ବୋଲି କହନ୍ତି। କେତେକ ଗବେଷଣାରୁ ଜଣାପଡ଼ିଛି କି ଦୁଇ ମହାସାଗରର ଜଳରେ ଥିବା ସାନ୍ଦ୍ରତା, ତାପମାତ୍ରା, ଲବଣତାର ଭିନ୍ନତା ଯୋଗୁଁ ଏପରି ହୋଇଥାଏ। ଆଉ କିଛି ଗବେଷଣାରୁ ଜଣାପଡ଼ିଛି ଯେ ଦୁଇ ମହାସାଗର ମଝିରେ ଦେଖାଯାଉଥିବା ନୀଳ ଧଳା ଚିତ୍ରଟି ଜଳର ଫେଣ ମାନେ ଫୋମ୍। ଆଉ କେତେକ ଗବେଷଣା ଜଣାପଡ଼ିଛି କି ସାନ୍ଦ୍ରତାର ପାର୍ଥକ୍ୟ ଯୋଗୁଁ ସୂର୍ଯ୍ୟଠାରୁ ଆସୁଥିବା ଆଲୋକ ରଶ୍ମି ଦ୍ୱାରା ଦୁଇ ମହାସାଗରର ଜଳର ରଙ୍ଗ ଅଲଗା ଅଲଗା ଦେଖାଯାଉଥିବାରୁ ଏପରି ଦେଖାଯାଏ। ଆପଣମାନେ ଏଇ ଫ୍ୟାକ୍ଟଟି ଆଗରୁ ଜାଣିଥିଲେ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।